ବିୟୋଗର ମଜାଳିଆ ଉଦାହରଣ ଭାଗ ଦୁଇ। ତାହେଲେ ପିଲାମାନେ, ପୂର୍ବ ଭିଡିଓରେ ତମେମାନେ ଜାଣିଲ ଯେ ଗୋଟିଏ ସଂଖ୍ୟାରୁ ଆଉ ଗୋଟିଏ ସଂଖ୍ୟାକୁ କେମିତି ବିୟୋଗ କରାଯାଏ। ଏହି ଭିଡିଓରେ ଆମେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକର ବିୟୋଗର କିଛି ମଜାଳିଆ ଉଦାହରଣ ଦେଖିବା। ଛୋଟୁ, ପିଙ୍କି ଏବଂ ଆହୁରି ଅନେକ ସାଙ୍ଗ ମିଶି ନିଜ ପୁରୁଣା ବହି ଗୁଡ଼ିକୁ ଦାନ କରିବାର ନିଷ୍ପତ୍ତି ନେଇଛନ୍ତି। ପିଙ୍କି ଆଉ ଛୋଟୁ ନିଜ ପୁରୁଣା ବହି ସବୁ ବାହାର କରୁଛନ୍ତି। ପିଙ୍କି, ତମ ପାଖରେ କେତୋଟି ପୁରୁଣା ବହି ଅଛି? ମୋ ପାଖରେ ପାଞ୍ଚଟି ବହି ଅଛି ଛୋଟୁ, ଯୋଉଗୁଡ଼ିକ ମୁଁ ଆଉ ପଢୁନି। ମୁଁ ଏସବୁ ଦେଇଦେବି। ତମ ପାଖରେ କେତୋଟି ବହି ଅଛି? ମୋ ପାଖରେ ତ କେବଳ ଦୁଇଟି ବହି ଅଛି, ଯେଉଁଗୁଡ଼ିକୁ ମୁଁ ଆଉ ପଢୁନି। ତମ ପାଖରେ ତ ମୋଠାରୁ ଅଧିକ ବହି ଅଛି। ହଁ ଛୋଟୁ, କିଛି ଅସୁବିଧା ନାହିଁ। ତମ ପାଖରେ ଯେତିକି ବହି ଅଛି ତମେ ସେତିକି ଦେଇଦିଅ। ତାହା ତ ଠିକ୍ ଅଛି ପିଙ୍କି, କିନ୍ତୁ ତମ ପାଖରେ ମୋ ଅପେକ୍ଷା କେତୋଟି ବହି ଅଧିକ ଅଛି? ମୋ ପାଖରେ ପାଞ୍ଚଟି ବହି ଅଛି ଆଉ ତମ ପାଖରେ ଦୁଇଟି ବହି ଅଛି, ଅର୍ଥାତ୍ ମୋ ପାଖରେ ତମ ଅପେକ୍ଷା ସାତଟି ବହି ଅଧିକ ଅଛି। ନା ପିଙ୍କି, ତମେ ତ ପାଞ୍ଚ ଆଉ ଦୁଇକୁ ଯୋଗ କରିଦେଲ। ତମକୁ ତ ଏହା କହିବାର ଥିଲା ଯେ ପାଞ୍ଚ ଦୁଇ ଠାରୁ କେତେ ଅଧିକ। ଛୋଟୁ, ମତେ କିଛି ବୁଝା ପଡ଼ିଲାନି। କିଛି ଅସୁବିଧା ନାହିଁ ପିଙ୍କି, ମୁଁ ତମକୁ ବୁଝାଉଛି। ତମ ପାଖରେ ପାଞ୍ଚଟି ବହି ଅଛି ଏବଂ ମୋ ପାଖରେ ଦୁଇଟି। ତାହେଲେ ପାଞ୍ଚରୁ ଯଦି ଦୁଇ ବିୟୋଗ କରିବା ତେବେ ଆଉ ତିନୋଟି ବଳିବ, ଅର୍ଥାତ୍ ତମ ପାଖରେ ମୋ ଠାରୁ ତିନୋଟି ବହି ଅଧିକ ଅଛି। ବୁଝିଲ? ହଁ, ଚାଲ ଏବେ ଶୀଘ୍ର ଏହି ବହି ଗୁଡ଼ିକୁ ଦବାକୁ ଯିବା। ତାହେଲେ ପିଲାମାନେ, ତମେମାନେ ବି କ'ଣ ଏମିତି ଦୁଇଟି ସଂଖ୍ୟା ମଧ୍ୟରେ ଅନ୍ତର ବାହାର କରିପାରିବ? ଚାଲ ଦେଖିବା। ନେହା ପାଖରେ ଛଅଟି ଖେଳଣା ଅଛି ଆଉ ସୋନୁ ପାଖରେ ଚାରୋଟି ଖେଳଣା ଅଛି। ବର୍ତ୍ତମାନ କ'ଣ ତମେ ସବୁ କହିପାରିବ ଯେ କାହା ପାଖରେ ଅଧିକ ଖେଳଣା ଅଛି? ବିଲକୁଲ ଠିକ୍, ନେହା ପାଖରେ ଅଧିକ ଖେଳଣା ଅଛି, କିନ୍ତୁ କେତେ ଅଧିକ? ଏହା ଜାଣିବା ପାଇଁ ଆମକୁ ନେହାର ଖେଳଣା ସଂଖ୍ୟା ଠାରୁ ସୋନୁର ଖେଳଣା ସଂଖ୍ୟାକୁ କମ୍ କରିବାକୁ ହବ। ମାନେ ଛଅରୁ ଚାରି ବିୟୋଗ କରି ବଳକା ରହିଲା ଦୁଇ। ନେହା ପାଖରେ ସୋନୁ ଅପେକ୍ଷା ଦୁଇଟି ଖେଳଣା ଅଧିକ ଅଛି। ଚାଲ ଏପରି ହିଁ ଆଉ ଏକ ଉଦାହରଣ ଦେଖିବା। ମୋଟୁ ମାଙ୍କଡ଼ ପାଖରେ ଆଠଟି କଦଳୀ ଅଛି ଆଉ ପତଲୁ ମାଙ୍କଡ଼ ପାଖରେ କେବଳ ତିନୋଟି କଦଳୀ ଅଛି। ତାହେଲେ କାହା ପାଖରେ ଅଧିକ କଦଳୀ ଅଛି? ହଁ, ମୋଟୁ ମାଙ୍କଡ଼ ପାଖରେ। ଆଉ କେତେ ଅଧିକ କଦଳୀ ଅଛି? ଏହା ଜାଣିବା ପାଇଁ ଆମକୁ ମୋଟୁ ମାଙ୍କଡ଼ର କଦଳୀ ସଂଖ୍ୟା ଠାରୁ ପତଲୁ ମାଙ୍କଡ଼ର କଦଳୀ ସଂଖ୍ୟାକୁ କମ୍ କରିବାକୁ ହବ, ଅର୍ଥାତ୍ ଆଠରୁ ତିନି ବିୟୋଗ କଲେ ବଳକା ରହିବ ପାଞ୍ଚ। ମୋଟୁ ମାଙ୍କଡ଼ ପାଖରେ ପତଲୁ ମାଙ୍କଡ଼ ଅପେକ୍ଷା ପାଞ୍ଚଟି କଦଳୀ ଅଧିକ ଅଛି। ବୁଝିଲ? ଆଜି ପାଇଁ ଏତିକି ଥାଉ। ଏହି ଭିଡିଓରୁ ଆମେ ଜାଣିଲେ ଯେ ଗୋଟିଏ ସଂଖ୍ୟାରୁ ଆଉ ଗୋଟିଏ ସଂଖ୍ୟାକୁ କେମିତି ବିୟୋଗ କରାଯାଏ ଏବଂ ଦୁଇଟି ସଂଖ୍ୟା ମଧ୍ୟରେ ଅନ୍ତର କେମିତି ବାହାର କରାଯାଏ। ମୁଁ ଆଶା କରୁଛି ଯେ ତମେମାନେ ସମସ୍ତେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକର ବିୟୋଗ କରିବା ଭଲ ଭାବେ ଶିଖିଯାଇଥିବ। ବାଏ ପିଲାମାନେ।